ଆଉ ଯଦି ଏଇଟାକୁ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ଯିବେ। ଏ ଟିଣ ହୋଟେଲରେ କ'ଣ ମିଳିବ ଜାଣିଛ? ଗନ୍ଥାଘର ମିଳିବ ଆମ ଘର। ତ ହ୍ୟାଲୋ ଗାଇଜ୍, ଦିସ୍ ଇଜ୍ ମିଷ୍ଟର ବ୍ଲଗର ଆଣ୍ଡ ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୱିଥ୍ ଆନାଦର ବ୍ଲଗ୍। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ପାଖାପାଖି ଟାଇମ୍ ହେଲାଣି 8:30 ପାଖାପାଖି, ଆଉ ବର୍ଷା ମାନେ ସକାଳୁ ଝିପି ଝିପି ହେବାରେ ଲାଗୁଛି। ଆଉ ବର୍ଷା କହିବାକୁ ଗଲେ କ'ଣ କାଲିଠୁ ଷ୍ଟାର୍ଟ ହେଇଯାଇଛି, ବୋଧେ ଲଘୁଚାପ ହେଇଛି କି ଜଣା ନାହିଁ। ଆଉ କାଲି ଆମେ ମାର୍କେଟରୁ ଫେରିଲା ପରେ ପୁରା ସିଭିଅର ଉଦା ହେଇଛୁ। କାଲି ଆମେ ଆକ୍ଚୁଆଲି ମାର୍କେଟ ଯାଇଥିଲୁ, କିଛି କାମ ଥିଲା, ତ ମାର୍କେଟରୁ ଫେରିଲା ବେଳେ ପୁରା ଉଦା ହେଇକି ଆସିଛୁ। ମାନେ ପାଖାପାଖି 2-3 କିଲୋମିଟର ବର୍ଷା କାଲି ନାଚିଲା ପକେଇକି, ମାନେ ସେଇ ଇଏରେ ପୁରା ଟିକେ କାଲି ଛିଙ୍କ ମିଙ୍କ ଥଣ୍ଡା ମଣ୍ଡା ହେଇଯାଇଥିଲା, ଆଜି ସବୁ ଠିକ୍ ଅଛି। ସକାଳୁ ବର୍ଷା, ଆଉ ଆଜି ଶାମ୍ବ ଦଶମୀ, କିନ୍ତୁ ବର୍ଷା ହେଉଛି ଶାମ୍ବ ଦଶମୀରେ ଆକ୍ଚୁଆଲି ସୂର୍ଯ୍ୟ ପୂଜା ହୁଏ, ତା'ପରେ ଛୁଆମାନଙ୍କୁ ଖାଇବାକୁ ଦିଆହୁଏ। ତ କାଲି ଯେତେବେଳେ ଆମେ ଦୋକାନୀଠୁ ଆଣୁଥିଲୁ, ସାୟଦ ବୁନ୍ଦି ଆଣୁଥିଲୁ, ସେଠି ସବୁ ଶାମ୍ବ ଦଶମୀର କଥା କହିଲା। ଆମେ ଛୋଟ ଛୋଟିଆ ଛୋଟିଆ ହେଇଥିଲୁ, ଏଗାର ସବୁରୁ ଦୌଡ଼ୁଥିଲୁ ଖାଇବା ପାଇଁ। ଆକ୍ଚୁଆଲି ଆମେ ବି ସେମିତି କରୁଥିଲୁ ଛୋଟବେଳେ, ଯେତେବେଳେ ଶାମ୍ବ ଦଶମୀ ହେବ ସମସ୍ତଙ୍କ ଘରେ ଶାମ୍ବ ଦଶମୀ ହୁଏ ନା, ଆକ୍ଚୁଆଲି ଏଠି ଖାଇଦେବୁ ସେଠିକି ଯିବୁ, ସେଠି ଖାଇଦେବୁ ସେଠିକି ଯିବୁ, ଏମିତି ପାଖାପାଖି 5-6 ଘର ବୁଲି ସାରିଲା ପରେ ପେଟ ପୁରିଯାଏ। ପେଟ ପୁରିଗଲେ ଆଉ କିଏ କୁଆଡ଼େ ଯାଉଛି, ଘରେ ବସ। ଦେଖିପାରୁଥିବେ ଏଥିରେ ହେଉଛି ଡାଲମା, ସେଥିରେ ହେଉଛି ଭାତ, ମମି ତାର ବସି ଅଖା କରୁଛି। ତାପରେ ପୂଜା ହେବ, ସବୁ ସରିଲେ ଡାଲମା ଭାତ ସରିଲେ ଖାସ କରି ପୂଜା ହେବ, ପୂଜା ପାଇଁ ରେଡ଼ି। ସେପଟେ ରହିଲା ଭାତ, ଡାଲମା, ପିଠା, ଚକୁଳି ପିଠା, ମିଠା, ସେପଟେ ରହିଲା ସେକଣରେ କ୍ଷୀରି। ବର୍ଷା ହେଉଛି ଟୁପୁରୁ ଟୁପୁରୁ ଅଇକା, ଖାସ କରି ଜୋରରେ ହେଲା, ପୂଜା ହେବ କ'ଣ କରିବା। ବର୍ଷାରେ ହେଉଛି ଶାମ୍ବ ଦଶମୀ ପୂଜା, ମୁଁ ଏତିକି ପୁରା ସଫା କରିଥିଲି ପୂଜା ହେବା ପାଇଁ, ଦେଖିଲା ବେଳକୁ ବର୍ଷା। ପତର ରେଡ଼ି, ମଣ୍ଟୁ କହିଲା କ'ଣ କହିବ, ରେଗୁଲେଟର।
ए जो बायगण पत्र सहित देलानी मजी दियो मजी तो ते खाली डालमा दिया हला आना फूल ତାପରେ ନା ସେତି ଜାଣିଛ ତ ସେମାନଙ୍କର ଗୁଆ ଘିଅ ସରିଗଲା ଖାଇବା ବି ସରିଗଲା ଅଇଖା ବଡ ଛୁଆଙ୍କ ପାଳି ମାନେ ମୁଁ ଖାଇବି ଅଇଖା ଯିବା ତଳେ ଯାହା ହେଇଛି ତ ନାଦିଆ ପକେଇକି ଆଉ ସକାଳ ଟାଇମ୍ ସକାଳୁ ଖିଆ ହେଇନି ଆଉ ବାହାରେ ଗହମ ରଖା ହେଇଥିଲା ବର୍ଷାରେ ଓଦା ହେଇକି ସିଏ ସୁହା ହେଇଗଲାଣି ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି ମାନେ ମଜା ଲାଗିଛି ମଜା ଆସିଯିବ ଆଉ ଯଦି ଏଇଟାକୁ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ଯିବେ ଏଇଟା ଗୋଟେ ହାଣ୍ଡି ଅଛି ହେଲା ହାଣ୍ଡି ଅଛି ହେଲା ଏଇଟା ଗୋଟେ ଟିଣ ଅଛି ହେଲା ଏ କପ୍ କଥା କହିବାନି ଏ ଟିଣ ହଟେଇଲେ କ'ଣ ମିଳିବ ଜାଣିଛ ଗନ୍ଥାଘର ମିଳିବ ଆମ ଘରର ସବୁଠୁ ବଡ଼ ଚୋର ଦେଖୁଛ ପିମ୍ପୁଡ଼ିମାନେ ହେଉଛନ୍ତି ଚୋର ଗୁରା ସବୁ ନେଇଛନ୍ତି ଖାଦ୍ୟ ସଂଗ୍ରହ କରିକି ତାଙ୍କର ରଖିଛନ୍ତି ଏଇ ଭିଡ଼ିଓଟା ମାନେ ଏଇ କ୍ଲିପ୍ଟା ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ଯାଆନ୍ତୁ ଦେଖୁଛ କେତେ ରଖିଛନ୍ତି କେତେ ସୋରିଷ ସୋରିଷ ମାନେ ବହୁତ ପ୍ରିୟ ତାଙ୍କ ଖାଇବା ରହୁ ତାଙ୍କର ଥୋଇଦେବା ଯେମିତି ଯେଉଁଠି ଥିଲା ଚୋରମାନଙ୍କୁ ଦେଖନ୍ତୁ ଘରରେ ଥିବା ଚୋରମାନେ ତ ଗାଇସ୍ ମୁଁ ଯେତେବେଳେ ମମି କହିଲି ମମି ଦେଖ ସେ ସୋରିଷ ନେଇଗୁରା ସେଠି ରଖିଛନ୍ତି ତାପରେ ମମି ଦେଖିଲା ମମି ରାତିରେ କହୁଛି ନାଇଁ ସେ ସୋରିଷ ଗୁରା ନାହିଁ ସେ ହେଉଛି ମାଣ୍ଡିଆ ଗୁରା ତାପରେ ମୁଁ କହିଲି ହଁ ପିମ୍ପୁଡ଼ିମାନେ ତ ରାଗ କ'ଣ ପାଇଁ ଖାଇବାକୁ ଯିବେ ପିମ୍ପୁଡ଼ିମାନଙ୍କର ଯେହେତୁ ମିଠା ପସନ୍ଦ ସେ ଆକ୍ଚୁଆଲି ସେ ମାଣ୍ଡିଆ ମୁଁ ତାକୁ ସୋରିଷ କହିଦେଇଛି